ହଁ, ମୁଁ ବିରାଟ ଫ୍ୟାନ୍, ମୁଁ ଆରସିବି ଫ୍ୟାନ୍। ଆମ ଟିମ୍ କପ୍ ନଉ କି ନ ନଉ, ତମର କାହିଁ ଗଲ ଗଲ ହଉଛି? ଦେ ତୁ ବାଳ, ଭୁଲିଗଲି, ଆଉ ଥରେ ନିଅ। ଆକ୍ସନ୍। ହଁ ହଁ, ମୁଁ ବିରାଟ ଫ୍ୟାନ୍, ମୁଁ ଆରସିବି ଫ୍ୟାନ୍। ଆଜି ଯାଏ ଗୋଟେ କପ୍ ମିଳିଲାନି ବୋଲି। ହେଟ୍, ଏଠି କିଏ ଭାଇ ବିଡି ଟାଣୁଛି? ଶଳା ଗନ୍ଧ ହଉଛି। ବିରାଟ ଫ୍ୟାନ୍, ଆରସିବି ଫ୍ୟାନ୍। ଆରେ, ତାପରେ ଡାଇଲଗଟା କଣ ଥିଲା କହିଲ? ଆମ ଟିମ୍ କପ୍ ନଉ କି ନ ନଉ, ଆମେ କିନ୍ତୁ ଦଳ ଛାଡିବୁନି। ହଁ ହଁ, ମନେ ପଡିଲା, ମନେ ପଡିଲା। ଆକ୍ସନ୍। ଆବେ ଶଳା, ବିଡି ଟାଣିବା ବନ୍ଦ କର, ନାକରେ ଧୂଆଁ ପଶି ଯାଉଛି। କାହା ଗାଣ୍ଡି କୁଣ୍ଡେ ହଉଛି ବେଟି? ଶଳା କହିଲେ ଶୁଭୁନି। ଆକ୍ସନ୍। ଆରେ ଭାଇ, ଟିକେ ମେକଅପ୍ କର। ଆବେ ତୁ କାଇଁ ବେଳକୁ ଏଠି ଆମ୍ବ ଗଛକୁ ଆଙ୍କୁଡି ବଢେଇଲା ପରେ ଠିଆ ହେଇଛୁ ବେ? ଆରସିବି ଫ୍ୟାନ୍ ଠୁ ଦୂରେଇକି ଠିଆ ହୋ, ନହେଲେ ଉପରେ ଚଢିଯିବ। ଏ ଶୀଘ୍ର କର। ହଁ ହଁ, ମୁଁ ବିରାଟ ଫ୍ୟାନ୍, ମୁଁ ଆରସିବି ଫ୍ୟାନ୍। ତା ବୋଲି କଣ ଏଇଟା ମୋ ମୁହଁରେ ଗୋଟି ଦେବୁ? ତତେ ଶଳା କଣ ଦେଖାଯାଉନି? ଚାଲ ସିଆଡେ। ଏ ବାଳ, ଇଏ ଆଜି ପାରିବନି, ତା ଶଳାଟା ମୁଣ୍ଡ ଖାଇଦେଲାଣି। ଏ ଆକ୍ସନ। ହଁ ହଁ, ମୁଁ ବିରାଟ କୋହଲି ଫ୍ୟାନ, ମୁଁ ଆରସିବି ଫ୍ୟାନ। ଆବେ ଫ୍ୟାନଟା ଦିଅ, ଗରମ ଲାଗିଲା। ମୁଁ ଭଲରେ କହୁଛି, କେହି ଫ୍ୟାନ ଚଲେଇବନି, ନହେଲେ ମା ଭଉଣୀ ଏକ କରି ସୋଦିବି। ଶଳା ଡାଇଲଗ କହିପାରୁନି, କହିଲା ଫ୍ୟାନ ଦିଅ। ଫ୍ୟାନ ନା ବାଳ ଦେବି। ଶୁଣ, ଫ୍ୟାନ ଯଦି ନ ଚଲେଇବ, ମୁଁ କିଛି କହିବିନି, କହିଦଉଛି। ଆରେ ଭାଇ, ଗୋଟେ ଦିଟା ଡାଇଲଗ ଠିକରେ କହ। ଫ୍ୟାନ କଣ, ଡାଇରେକ୍ଟ ବରଫ ଉପରେ ଲଙ୍ଗଳା କରିକି ବସେଇ ଦେବି। ଏଇ ବରଫ ଆଣି ତ ଗୋଡା ମୁହାଁ କହିଲା ଗୋଟେ ଥର ହେଇଯିବ, 13 ଥର ହେଲାଣି ଆସିକି। ଆକ୍ସନ। ହଁ ହଁ, ମୁଁ ଆରସିବି ଫ୍ୟାନ, ମୁଁ କୋହଲି ଫ୍ୟାନ। ସେଇ ଫ୍ୟାନ ଭିତରେ ପଶିକି ଏତେ ବାଳ ଦେତେ ଆଉ ହବନି। ଆବେ ତୁ ଶଳା ହିରୋ ନା ବାପ ବାଳ ହବୁ? କିଏ ହସିଲା? କିଏ ହସିଲା ଏବେ ଘୋଡା ମୁହାଁ? ଆଁ, ଆଉ ତୁ ଶଳାଟା ବିରାଟ କୋହଲି ଗୋଟେ ଫ୍ୟାନ ହେଇକି ଗୋଟେ ସାମାନ୍ୟ ଡାଇଲଗ କହିପାରୁନୁ? ଖାଲି ସେ ବିରାଟ ଫ୍ୟାନ, ଆରସିବି ଫ୍ୟାନ, ତା ଛଡା କଣ ତୋ ମୁଣ୍ଡରେ କିଛି ପଶୁନି? ବାହାରକୁ ଯା, ଡାଇଲଗ ଘୋଷିକି ଆସିବୁ। ଆବେ ତୁ ହସୁଥିଲୁ ନା? ଖିଙ୍କି ହେଇକି ତୁ ହସୁଥିଲୁ ନା ବେ? ହଁ। କଣ ପାଇଁ ହସୁଥିଲୁ ବେ? ଆଁ? ଆଜ୍ଞା, କଥା କଣ କି, ମୁଁ ହଉଛି ସିଏସକେ ଫ୍ୟାନ। ତାଙ୍କ ଡାଇଲଗ ଶୁଣିକି ହସ ଲାଗିଲା। ତୁ ନହେଲେ ତାଡ଼ି ପକେଇଥାନ୍ତୁ ନୁହେଁ? ତୁ ଡାଇଲଗ ମାରିପାରିବୁ? ହଁ ଯେ, ହେଲେ କଥା କଣ କି, ମଦ ପିଇ କହିବୁ ନା ଗଞ୍ଜେଇ ଟାଣି କହିବୁ? ନାଇଁ ଆଜ୍ଞା। ଭାଙ୍ଗ ପିଇବୁ ନା କେମିତି କହିବୁ? ଚାଲ କହିବୁ, ଚାଲ, ଯାହା କହିବୁ ଦିଆଯିବ, ଚାଲ। ହେଲେ ଆରସିବି ପାଇଁ ଆରସିବି ଡାଇଲଗ ନ ହେଲା ନାଇଁ, ତୁ ସିଏସକେ ଡାଇଲଗ ମାରିବୁ। ମୁଁ ସିନେମାର ନାଁ ଚେଞ୍ଜ କରିଦେବି, ତୁ ସିଏସକେ ଡାଇଲଗ ମାରିବୁ, ଚାଲ। ହଁ ହଁ, ମୁଁ ସିଏସକେ ଫ୍ୟାନ, ମୁଁ ଧୋନି ଫ୍ୟାନ। ଆମେ 10 10 ଥର ଫାଇନାଲ ଯାଇଛୁ ଆଉ 5ଟା କପ୍ ଉଠେଇଛୁ, ଆଉ ଏଇଥର ବି ଉଠେଇବୁ। ଆମ ଗାଡ଼ିରେ ଦମ ଅଛି, କାହିଁକି ନା ଆମ ପାଖରେ ମହେନ୍ଦ୍ର ସିଂ ଧୋନି ଅଛି। ଆବେ 32 ରାଜ୍ୟକୁ 30 ଜିଲ୍ଲା ଏକା ଲଢିବ ଆମରି ଥାଲା। ଯେ ପର୍ଯ୍ୟନ୍ତ ଆମ ଟିମରେ ଥାଲା ରହିଥିବ, ତମ ମାନଙ୍କର କପ୍ କପ୍ ହଉଥିବ। ଆଉ ଯୋଉମାନେ ମୋ ଥାଲାକୁ ବୁଢା ବୋଲି କହୁଛ, ଯାଇକି ଥରେ ତା ବ୍ୟାଟିଂ ର ଷ୍ଟ୍ରାଇକ୍ ରେଟ୍ ଦେଖିଦିଅ। ମୁଁ ଖାଲି ଠାକୁରଙ୍କୁ ଏତିକି ଡାକୁଛି, ଆମ ଥାଲା କେବେ ଆଇପିଏଲ ନ ଛାଡୁ, ଧଳା ବାଳରେ କଳା ରଙ୍ଗ ମାରିକି ବି ଆମ ଟିମରେ ଖେଳୁ। ସେତିକିରେ ସାମ୍ନା ବାଲା ହଗି ପକେଇବେ। ଆଉ ସବୁ ଟିମ୍ ମାନଙ୍କୁ ମୋର ଅନୁରୋଧ, ଏଇ ବର୍ଷ ଆଇପିଏଲ ରେ ଟିକେ ହୁସିଆର ରହିଥିବ। ବାह ବେଟା ବାह, କମାଲ କରିଦେଲୁ। ୟାକୁ ହିଁ କୁହନ୍ତି ଅସଲି ଫ୍ୟାନ। ଏ ଫଟୋ ନେ। ବୁଝିଲୁ ବେଟା, ଏ ସିନେମାର ନାଁ ରଖିଥିଲି ଏଥର ଆରସିବି ଟେକିବ, ହେଲେ ଟାଇଟେଲ ବଦଳେଇ ଦେବି। ଅନେଇଛ କଣ ବେ? ଆସିକି ଆଉ ଦିଟା ଫଟୋ ନିଅ। ଆଗକୁ ଯେତେ ଫିଲ୍ମ କରିବି, ତୁ ହିରୋ ହବୁ। ଦେଖିକି ମୁଣ୍ଡ ବାଜିବ। ଏଇ ସେ ଆରସିବି ହିରୋକୁ ଡାକିଲ। ସାର୍, ଏଇଥର ହେଇଯିବ। କଣଟା ହେଇଯିବ? କିଛି ହବନି, ଯା, ପୁଣି ବର୍ଷ ଅପେକ୍ଷା କରିବୁ। ଏ ପିଲେ, ମୋ ହିରୋକୁ ଦେଶୀ ବିଦେଶୀ ଗାଉଁଲି ମଫସଲି ଯାହା ଦରକାର ଦିଅ, ଖାଇ ପିଇକି ଟିକେ ଷ୍ଟ୍ରଙ୍ଗ ହଉ। ସାର୍, ମୋ ପେମେଣ୍ଟଟା? ପେମେଣ୍ଟ ନା ବାଳ, ତତେ କିଛି ଦିଆଯିବନି, ଯା।